ନାରୀମାନେ କାହିଁକି ନଡ଼ିଆ ଭାଙ୍ଗନ୍ତି ନାହିଁ? ପୁରାତନ କାଳରେ ଏକ ଛୋଟ ଗାଁରେ ଗଙ୍ଗାଧର ନାମକ ଜଣେ ଭକ୍ତ ବାସ କରୁଥିଲେ। ସେ ପ୍ରତିଦିନ ଭଗବାନଙ୍କ ପୂଜା କରୁଥିଲେ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନଡ଼ିଆ ଭାଙ୍ଗି ଭଗବାନଙ୍କୁ ଅର୍ପଣ କରୁଥିଲେ। ତାଙ୍କ ସ୍ତ୍ରୀ ସାବିତ୍ରୀ ମଧ୍ୟ ବହୁତ ଧାର୍ମିକ ଥିଲେ। ଦିନେ ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ପଚାରିଲେ, ଆମେ ସବୁ ପୂଜା କରୁଛୁ, ଦୀପ ଜାଳୁଛୁ, ଫୁଲ ଅର୍ପଣ କରୁଛୁ, କିନ୍ତୁ ନଡ଼ିଆ ଭାଙ୍ଗିବା କାମଟି କେବଳ ପୁରୁଷମାନେ କାହିଁକି କରନ୍ତି? ଗଙ୍ଗାଧର କହିଲେ, ଏହା ମୁଁ ମଧ୍ୟ ଜାଣିନି। ଏହା ଆମ ପୂର୍ବପୁରୁଷଙ୍କ ପରମ୍ପରା। ଏହି କଥା ଶୁଣି ସାବିତ୍ରୀଙ୍କ ମନରେ ଉତ୍କଣ୍ଠା ବଢ଼ିଗଲା। ସେ ଗାଁର ବୃଦ୍ଧ ପଣ୍ଡିତଙ୍କ ପାଖକୁ ଗଲେ ଏବଂ ଏହାର କାରଣ ପଚାରିଲେ। ପଣ୍ଡିତ ହସି କହିଲେ, ଝିଅ, ଏହା ପଛରେ ଏକ ପୁରୁଣା ଲୋକବିଶ୍ୱାସ ଅଛି। ନଡ଼ିଆକୁ ଶ୍ରୀଫଳ ବୋଲି କୁହାଯାଏ। ଏହାକୁ ମନୁଷ୍ୟର ମସ୍ତକ ଓ ସୃଷ୍ଟିର ପ୍ରତୀକ ବୋଲି ଧରାଯାଏ। ନାରୀ ହେଉଛନ୍ତି ସୃଷ୍ଟିର ଆଧାର। ସେ ନୂତନ ଜୀବନକୁ ଜନ୍ମ ଦିଅନ୍ତି। ତେଣୁ କିଛି ପରମ୍ପରାରେ ନାରୀଙ୍କୁ ନଡ଼ିଆ ନ ଭାଙ୍ଗିବାକୁ କୁହାଯାଏ। ସାବିତ୍ରୀ ପଚାରିଲେ, ତାହେଲେ ନାରୀ ନଡ଼ିଆ ଭାଙ୍ଗିଲେ କ'ଣ ପାପ ହୁଏ? ପଣ୍ଡିତ କହିଲେ, ନା, କେବେ ବି ନୁହେଁ। ଏହା କେବଳ ଏକ ପରମ୍ପରା ଓ ଲୋକବିଶ୍ୱାସ। ଶାସ୍ତ୍ରରେ ଏପରି କୌଣସି କଠୋର ନିର୍ଦ୍ଦେଶ ନାହିଁ। ଭଗବାନ ଭକ୍ତିକୁ ଦେଖନ୍ତି, ପୁରୁଷ କି ନାରୀ ତାହାକୁ ନୁହେଁ। କିଛି ଦିନ ପରେ ଗାଁରେ ଏକ ବଡ଼ ଯଜ୍ଞ ହେଲା। ସେଠାରେ ପଣ୍ଡିତ ସମସ୍ତଙ୍କୁ କହିଲେ, ଭଗବାନଙ୍କ ପାଖରେ ସମସ୍ତେ ସମାନ। ନାରୀ ଓ ପୁରୁଷ ଉଭୟ ଭକ୍ତି ଭାବରେ ପୂଜା କରିପାରିବେ। ଏହି କଥା ଶୁଣି ଗାଁବାସୀମାନେ ବୁଝିଗଲେ ଯେ ନଡ଼ିଆ ନ ଭାଙ୍ଗିବା ଏକ ପାରମ୍ପରିକ ରୀତି ମାତ୍ର, ଏହା କୌଣସି ଧାର୍ମିକ ବାଧ୍ୟବାଧକତା ନୁହେଁ।